वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय मन्नाथ श्रीजगन्नाथ मद्गुरु श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः। भज नीताई गौर राधे श्याम जप हरे कृष्ण हरे राम भज नीताई गौर राधे श्याम जप हरे कृष्ण हरे भजनी ताई गौर राधे श्याम जप हरे कृष्ण हरे राम भजनी ताई गौर राधे श्याम जप हरे कृष्ण हरे राम भजनी ताई गौर राधे श्याम जप हरे कृष्ण हरे राम भजनी ताई गौर राधे श्याम जप हरे कृष्ण हरे राम भजनी ताई राधे श्याम जप हरे कृष्ण हरे राम भजनी ताई गौर राधे श्याम जप हरे कृष्ण हरे राम। मदीय प्राणिष्ठ प्राणवल्लभ सर्ववतार सार कोटि मनमथ मथित मोर गुरुदेव विश्वप्रेमी बलियांकर अभयचरणारविंदे प्रणाम निवेदन करुचि। समस्त सद्गुरुदेव को ये सेवक मो गुरुदेव स्वरूप प्रणाम निवेदन करुचि। जगतर नाथ जगन्नाथ को शिशुनंद स्वरूप प्रणाम निवेदन करुचि। अगणित श्रोताबंधु मानू पुत्र भाव प्रणाम निवेदन करुचि। युवपीढ़ी को शुभेच्छा प्रदान करुचि। आज समाज में आमे अनेक समय अनेक कार्य दूचे किंतु आमे सब बेले विचार करने दरकार मु मो समय मो पाई मूल्यवान मो समय को मु को माध्यम खर्च करुछि मते भविष्य कौन मिल ये समय द्वारा मु कौन पाइबी। जदि आपण समय को जिभली भावरे व्यवहार कहिबे समय आपनकु सेही भली भावरे तार प्रतिदान स्वरूप रे आपनकु दबो। तेनु एठी आपण देखिबे जेते जेते महापुरुष मान अछंती जेते जेते अवतारी पुरुष मान अछंती से समय को किभली खर्च करिसंती समय को से आधार करिसनी जीवन रे समय को से गुरुत्व देचनी जीवन रे जीवन को समय सहित एमिति जड़ित करि देचंती सेई काल चक्र घुरी चलीची कालर बल रे से नथिबे किंतु तांको कथा तांको वार्ता एवं तांकर लीला आम समाज पई सेई भली रहितिबो। तनी प्रिय सज्जन एटी भागवत कहउचंती जो बामन भगवान को देखि रे समस्तंकर मन तांक प्रति रहि जाइछि सेई बामन भगवानंक पाखरे आजि गुरु शिष्य माने शुक्राचार्य एवं बळि छिडा होइछन्ति। बामन भगवान गुरु कोन नेबी कि मोहर पादे पाद तिनि माफी न दियो तुमे दिनि गोविंद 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 ई भूमि
ବିଦା ନ ଦିଅ ମୋତେ ଯେ ମନ୍ତେ ରହିବି ନିଶ୍ଚିନ୍ତେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ତ୍ରିପାଦ ଭୂମି ମାଗୁ ତୋତେ ଏ ଦାନେ ଦେବୀ ମୁଁ କେ ମନ୍ତେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ତ୍ରିପାଦ ଭୂମି ମାଗୁ ମୋତେ ଏ ଦାନ ଦେବୀ ମୁଁ କେ ମନ୍ତେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଏ ତୁମେ ମୋତେ ମାଗୁଛ ମାତ୍ର ତିନି ପାଦ ଭୂମି ଏ ତିନି ପାଦ ଭୂମି ମୁଁ ଦେମି କେମିତି ଆରେ ଯଦି ମୁଁ ତିନି ପାଦ ଭୂମି ଦେବି ତମକୁ ତ ତିନି ପାଦ ଭୂମି ନେଲା ପରେ ପୁଣି ଆଉ କାହାକୁ ମାଗିବ ଇଏ ବଳି ପାଖକୁ ଆସିକି ମାଗିକି ପୁଣି ଆଉ କାହାକୁ ମାଗିବ ଇଏ କଥା ମୋତେ ଭଲ ଲାଗିବନି ବଳି କ'ଣ କହୁଛନ୍ତି ତ୍ରିପାଦ ଭୂମି ମାଗୁ ମୋତେ ଏ ଦାନ ଦେବୀ ମୁଁ କେ ମନ୍ତେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଦେବି ପ୍ରମୋର ଦାନ ନେବ ସେ କାହିଁ ଆନକୁ ମାଗିବ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଏ ମୋତେ ଯେ ଦବାର ଅଛି ମୋତେ ତିନି ପାଦ ଦିଅ ଏପଟେ ମାନେ ବଳି କହୁଛନ୍ତି ଇଏ ମୋ ଠାରୁ ଯିଏ ନବ ସିଏ ଆଉ କାହାକୁ ମାଗିବ ଇଏ କଥା ମୋତେ ଭଲ ଲାଗିବ ନାହିଁ ତାହେଲେ କେମିତି କ'ଣ କରାଯିବ ତାହେଲେ ସିଏ କହୁଛନ୍ତି ବାମନ ଭଗବାନ କହୁଛନ୍ତି ଯେ ଦେଖ ମୋର ଅଧିକ ଦରକାର ନାହିଁ ମୋର କ'ଣ ଦରକାର ଏଣୁ ସମ୍ପଦେ କାର୍ଯ୍ୟ ନାହିଁ ତ୍ରିପାଦ ଦିଅ ମୋତେ ମହି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଏକ ମାତ୍ର ମୋ ଜୀବନ ଅଧିକେ କିବା ପ୍ରୟୋଜନ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦେଖ ଇଏ ମୁଁ ହେଉଛି ଗୋଟିଏ ଜୀବନ ମୋର ଅଧିକ ଦରକାର ନାହିଁ ମୋର ତେଣୁ ତିନି ପାଦ ଭୂମି ଦରକାର ମୋର ଆଉ କିଛି ଦରକାର ନାହିଁ ଆଉ କ'ଣ ଦରକାର ଅଛି ଏକଥା କହିବା ମାତ୍ରକେ ଜାଖୁଛନ୍ତି ଧ୍ୟାନ କରିବା ପାଇଁ ଯାଉଛନ୍ତି ମାନେ ଗଣ୍ଡୁ ସେ ଜଳକୁ ଧରିବେ ଏବଂ କୁଶବଟୁ ତା ସହିତ ଶଙ୍ଖ ଧରିବେ ତିଥର ସତ୍ୟ କରିବେ ସତ୍ୟ ସତ୍ୟ କରିବା ପୂର୍ବରୁ ଗୁରୁ ଶୁକ୍ରାଚାର୍ଯ୍ୟ ଚିହ୍ନିଦେଲେ କହିଲେ ଦେଖ ଇଏ ସାଧାରଣ ମଣିଷ ନୁହନ୍ତୁ ଇଏ ହେଉଛନ୍ତି ଭଗବାନ ଗୁରୁ ଚିହ୍ନେଇଲେ ଗୋବିନ୍ଦଙ୍କୁ ଆଜି ଗୁରୁ ଶିଷ୍ୟ ଆଜି ପରମ୍ରହ୍ମଙ୍କର ଦର୍ଶନ ପାଇଛନ୍ତି ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ ବୈକୁଣ୍ଠକୁ କେମିତି ଯିବେ ସେ ବାଟ ଆଜି ଦେଖେଇ ଦେଇଛନ୍ତି ଏବଂ କହୁଛନ୍ତି କ'ଣ ଦେଖ ଏ ପ୍ରଭୁ ଭଗବାନ ଶରୀରେ ଦିଶ ପିବା ମନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବିବୁଧ କୂଳ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟ ପରବିଜେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭୋ ଗୁରୁ ସତ୍ୟ ତୁମ୍ଭ କଥା ଗୃହସ୍ଥ ଧର୍ମର ବ୍ୟବସ୍ଥା ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଗୁରୁ ଆପଣ ଯେଉଁ କଥା କହିଲେ ସତ କଥା କହିଲେ ଠିକ୍ କଥା କହିଲେ ଏବଂ ଭଲ କଥା କହିଲେ କିନ୍ତୁ ମୋ ଜୀବନ ପାଇଁ ଯେତେବେଳେ ଆପଣ ଚିହ୍ନି ଯାଉଛନ୍ତି ଇଏ ହେଉଛନ୍ତି ଗୋବିନ୍ଦ ଯଦି ଇଏ ମୋର ଇଏ ଯଦି କଶ୍ୟପଙ୍କର ଔରସରୁ ଜନ୍ମ ହେଇଛନ୍ତି ସିଏ ଭଗବାନ ବାମନ ରୂପ ଧାରଣ କରିଛନ୍ତି ଇଏ ଗୃହର ତ ଯିଏ ଗୃହୀ ହେବ ସିଏ ତ ନିଶ୍ଚୟ ଦାନ ଧର୍ମ କରିବ ମୁଁ ତ ଜଣେ ଗୃହସ୍ଥ ଆପଣ ତ ମୋତେ ଦାନ କରିବା ଶିଖିଛନ୍ତି ତେଣୁକରି ମୁଁ କାହିଁକି ଭୟ କରିବି ଦେଖନ୍ତୁ ଭଗବାନଙ୍କୁ ଦାନ କରିବା ପାଇଁ ମନ ଭିତରେ ଆଉ ତାଙ୍କର ଚଞ୍ଚଳତା ସୃଷ୍ଟି ହେଉନି ମନ ଭିତରେ ସ୍ଥିରତା ସୃଷ୍ଟି ହେଉଛି ମୋ ଭଗବାନଙ୍କୁ ମୁଁ ଦାନ କରିବି ଇଏ ମଧ୍ୟ
ତାଙ୍କୁ ଦେଖିଦେବା ମାତ୍ର ଭଗବାନଙ୍କୁ ଦେଖିଦେବା ମାତ୍ରକେ ଆଜି ଭକ୍ତିଭାବ ଆସୁଛି। ଭଲ କର୍ମ ଯେତେବେଳେ ମଣିଷ କରେ, କୌଣସି ଯଜ୍ଞ ତପସ୍ୟା କରେ, ତା ମନ ଭିତରେ ସେହି ସମୟ ପାଇଁ କିଛି ସମୟ ପାଇଁ କିଛି ଉତ୍ତମ ଭାବଧାରା, ଉତ୍ତମ ଚିନ୍ତାଧାରା ଆସେ। ଆପଣ ସତସଙ୍ଗ କରୁଥିବେ ସେହି ସମୟରେ ଦେଖିବେ ଆପଣଙ୍କ ଭିତରେ ଏତେ ଆତ୍ମସମୀକ୍ଷା ଆସିବ, ଆପଣଙ୍କ ଭିତରେ କେତେ କଳ୍ପନା ଜଳ୍ପନା ଆସିବ, ସେହି ସମୟଟି ଆପଣଙ୍କୁ ଏକ ବିନୁ ସତସଙ୍ଗ ବିବେକ ନ ହୋଇ ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ ରାମ କୃପା ବିନୁ ସୁଲଭ ନ ସୋଇ। ଇଏ ସ୍ୱର୍ଗଠାରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ଆପଣ ଯାହାଙ୍କୁ ବି ଦେଖନ୍ତୁ, ଇଏ ସମସ୍ତେ ସ୍ୱାର୍ଥରେ ସିନା ମାତନ୍ତି, କିନ୍ତୁ ତୁଳସୀଦାସ କହୁଛନ୍ତି କ'ଣ ନା, ସୁର ନର ମୁନି ସବ କି ହରିତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସ୍ୱାରଥ ଲାଗି କର ସବ ପ୍ରୀତି ଶ୍ରୀରାମ ଜୟ ସବ କି ଇହ ରୀତି ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ସମସ୍ତେ ସଂସାରରେ ସ୍ୱାର୍ଥ ପାଇଁ ପ୍ରୀତି କରୁଛନ୍ତି, କିନ୍ତୁ ହେ ହେ ଗୁରୁଦେବ, ଯଦି ମୁଁ ଯଦି ନିଃସ୍ୱାର୍ଥ ପରତାର ସହିତ ଯଦି ମୋ ପାଖକୁ ମୋ ପ୍ରଭୁ ଆସିଛନ୍ତି ତିନି ପାଦ ଭୂମି ନେବା ପାଇଁ, ମୋର ପୂର୍ବାଚାର୍ଯ୍ୟମାନେ ଭଗବାନଙ୍କ ପାଇଁ କେତେ କ'ଣ କରିଛନ୍ତି, ମୋ ପୂର୍ବାଚାର୍ଯ୍ୟମାନଙ୍କ ପାଇଁ ଭଗବାନ ସ୍ତମ୍ଭରୁ ବାହାରିଛନ୍ତି, ଯଦି ମୋ ପ୍ରଭୁ ମୋ ପାଖକୁ ଆସି ନେବା ପାଇଁ, ତାହେଲେ ମୁଁ ଦେବା ପାଇଁ କେତେବେଳେ ମନା କରିବି ନାହିଁ। ଗୁରୁ କିନ୍ତୁ ଦେଖୁଛନ୍ତି ବାସ୍ତବରେ ଶିଷ୍ୟ କ'ଣ ଶିଖିଛି। ଗୁରୁ କିନ୍ତୁ କ'ଣ, ଗୁରୁ ହେଉଛନ୍ତି ସବୁବେଳେ ପରୀକ୍ଷା କରିଚାଲନ୍ତି। କେଉଁ ପରୀକ୍ଷା କରିଚାଲନ୍ତି, ଶିଷ୍ୟକୁ କେମିତି ଉର୍ଦ୍ଧ୍ୱଗାମୀ କରିବେ। ଏ ପରୀକ୍ଷା ନୁହେଁ ଯେ ଶିଷ୍ୟକୁ ଖାଲରେ ପକାଇବେ, ଶିଶୁ କେମିତି ଉର୍ଦ୍ଧ୍ୱଗାମୀ କରିବେ, ଶିଶୁ କେମିତି ସମାଜ ଆଗରେ ପରିଚିତ କରିବେ, ଶିଶୁକୁ କେମିତି ଏକ ଉତ୍ତମ ଦିଶା ଦେଖାଇବେ, ସେ କ'ଣ କହୁଛନ୍ତି। ଭାଗବତ କହିଲେ ପାଦକେ ଅବନି ହରିବ, ଶୁକ୍ରାଚାର୍ଯ୍ୟ କହୁଛନ୍ତି, କହିଲେ ଦେଖରେ ବାପା ଯେତେ ତୁ ଯାହା କହୁଛୁ କହ, ମୁଁ ଆଗକୁ ଦେଖ ମାନେ ଭୟ ଦେଖେଇ ଦେଉଛନି, ଏମିତି ହବ ସେମିତି ହବ। ଯାହାର ଦବାର ଇଚ୍ଛା ଥିବ, ଯେତେ ଭୟ ଆସିଲେ ସେ କ'ଣ ଲୁଚିଯିବ ନା ଭୟ କରିବ, ଯାହାର ଦବାର ଇଚ୍ଛା ଥିବ ସେ କେବେଲେ ଭୟ ହବନି, ସେ ଶସା ସହିତ ଦେବା ପାଇଁ ମନ କରିବ। କ'ଣ କରିବ, ପାଦକେ ଅବନି ହରିବ ଶରୀର ଆକା ସେ ପୁରିବ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଦ୍ୱିତୀୟ ପାଦେ ଦଶ ଦିଶ କ୍ରମେ ସେ ଘେନି ଆକାଶ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ତୃତୀୟ ପାଦ କାହୁଁ ଦେବୁ ନିଶ୍ଚୟ ନର କି ପଡ଼ିବୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜାଣିଥାର ବାପା, ଇଏ ପାଦକରେ ହରିବ ଆକାଶ ପୁରିଯିବ, ଦ୍ୱିତୀୟ ପାଦରେ ଦଶ ଦିଶ ମାନେ ଏ ମର୍ତ୍ତ୍ୟମଣ୍ଡଳ ରହିଯିବ, ତୃତୀୟ ପାଦ କାହୁଁ ଦେବୁ ନିଶ୍ଚୟ ନରକ ପଡ଼ିବୁ, ଦୁଇ ପାଦରେ ନେଇଯିବ କୌତି ଦେବୁ ତାକୁ, ମାନେ ଶିଶୁକୁ ଏବେଠାରୁ ଟ୍ରେନିଂ କରିଦେଲୁ, ତୁ କ'ଣ ଦେବୁ, ତୁ ଜାଣିଛୁ କ'ଣ ଦେବୁ ବୋଲି, ତୁ ଜାଣିନୁ ବାପା, ଏକୁ ତୁ କିଛି ଦେଇପାରିବୁନି, ଦେବା ପାଇଁ ମଧ୍ୟ ତୋ ପାଖରେ କିଛି ନାହିଁ, ତୁ ଜାଣିଛୁ ଆଗରେ ଉଭା ତାରା ରାଣୀ ବଳି ଘେନିଲା କୁଶ ପାଣି ବେଦ ବଚନେ ବାକ୍ୟ କରି କାନ୍ତ କାମିନୀ ମୋଦ ଭରି ବାମନ କଲେ ବେଦଦାନ ଧରଣୀ ଦେଲା ତିନି ତିନି ପାଦ। ଏଠି କହୁଛନ୍ତି ବେଦ ନାଦ କରିଲେ ଏବଂ ଧରଣୀ ତିନି ନାଦ ଦେବା ପାଇଁ ମାନେ କିଏ ରାଜି ହେଇଗଲେ, ବଳି ରାଜି ହେଇଯାଇଛି, ସବୁ କଥା ଶୁଣିସାରିଲେଣି ଗୁରୁଙ୍କ ଠାରୁ, ସବୁ କଥା ଶୁଣିଲା ପରେ ବିଚାର କଲେ ନା ମୁଁ ଦେବୀ ମାନେ ଦେବି। ଭାଗବତ କ'ଣ କହିଲେ, ବାମନ କରେ ଜଳ ଘେନି ପାଦକେ ଢାଙ୍କି ସେ ଅବନି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବାମନ ବଳି ମୁଖ ଚାହିଁ ବୋଲନ୍ତି ଆଉ ମହି କାହିଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
शुक्राचार्य जी कौन कहते ना तृतीय पाद काहूँ देवु निश्चय नरक पड़ू जे सी प्रथम पादरे से स्वर्ग नहीं जीवे द्वितीय पादरे मर्त्यर दस दिग पूरा नहीं जीवे ताल तृतीय पाद कौट देवु ताल कौन हम ना तू निश्चित भाव नरक पड़ू तेणुक बर्तमान कौन कले ना प्रभु जिते कही देवी बोली मानने प्रभु से दिन कह प्रभु मुझे देवी बोली कहीदे किए बलि कही भगवान कौन कले ना गोटे पाद आग बढ़े स्वर्ग गला स्वर्ग जिते देवता मान अच्छा जिते देवी मान अच्छा समस्ते कौन कले ना पाद को धौत कले केमी धौत कले तू सत्य सन्ध नृपमणि मोर महिमा न जानी गोविंद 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 पदु गड़ुछि मकरंद गर्व बहिलु जेबे दुष्ट सर्वसंपदु भुअ भ्रष्ट गोविंद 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 पदु गड़ुछि मकरंद कहीं ना शुक्राचार्य कही आरे तू यदि मो कथा को गर्व अहंकार सहित तू मैने मोह वश दे कि गर्व कलु दुष्ट मो कथा को रखिली तेणुक शुक्राचार्य कौन ताल तू तोर सर्वसंपद हुआ भ्रष्ट सब संपद तोर चली जाऊ देख जे निस्वन हो विश्वपति पाईपर ना यह सत्य कथा जे जीवन दुख न अनुभव कर दुख सगर में बुड़ी थे सीना मनीष सीना चिंता कै चिंता कले सीना आनंद को उपलब्धि कै आपण पाखे टाँह अच्छे आप खाई आप टा ना आप जिनटा खोज केमी खाइबी जो मिलजि से आपण को व्याकुतार आपण को सब कथा अनुभव बामन बेनी पाद धरी विधि पूर्वक पूजा करी गोविंद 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 पदु गड़ुछि मकरंद बलिर पत्नी विंध्यावली कंठे भूषण रत्नमाली गोविंद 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 पदु गड़ुछि मकरंद बलि बामन पाद जुगे जल ढालिला नै बेगे गोविंद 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 पदु गड़ुछि मकरंद पाद उदक घेनिशिरे आनंद पुलक सरीरे गोविंद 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 पदु गड़ुछि मकरंद जे जल भुवन पावनी कांत कामिनी सिरे घेरी गोविंद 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 पदु गड़ुछि मकरंद कृतार्थ होई कर जोड़ी किंकर प्राय पाद पड़ी गोविंद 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 पदु गड़ुछि मकरंद कृतार्थ होई कर जोड़ी किंकर प्राय पाद पड़ी गोविंद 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 पदु गड़ुछि मकरंद किंकर भली तांक पाद तले पड़गले भगवान पाद तले आज बलि पड़ जाइंटी किंकर भली जे तुम्हें कौन नौ नियो तुम्हें जहाँ नवा कथा नियो देखु के समर्पण भावना ये समर्पण जहाँ जाऊँ जहाँ जाऊ पचे तथा हे प्रभु हे गिरीधारी तुम्हें नहीं जाओ तुम्हें नहीं जाओ तुम्हें नहीं जाओ तुम्हें आज मो ठाकुर बागियापाई आस नहीं जाओ ये हूँ गोटे भक्तर भावना कौन कौन से जल भुव न पावनी कांत कामिनी सिरे घेनी गोविंद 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 पदु गड़ुछि मकरंद नृत्य करती अपसरी मंगल नादे मोद भरी गोविंद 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 पदु गड़ुछि मकरंद तू जहाँ नौ नहीं जा प्रभु हे तुम्हें प्रभु तुम्हें जहाँ नौ मोटर तुम्हें नहीं जाओ किसी ना प्रभु आज कौन ने
ସ୍ୱର୍ଗକୁ ଯେତେବେଳେ ଗୋଟିଏ ପାଦ ବଢ଼େଇଛନ୍ତି ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଇଏ ଯେ ତାଙ୍କର ଝିଅ ଝିଅ ରତ୍ନ ମାଳା ସେ ଭାବିଥିଲା ଯେ ୟାକୁ ମୁଁ ପୁଅ କରିବି ବୋଲି, ଇଏ ଦେଖିବାକୁ କହିଲା ଇଏ ମୋ ପୁଅ ହେଇଥିଲେ, ୟାକୁ ମୁଁ କ୍ଷୀରରେ ବିଷ ଦେଇକି ମାରିଥାନ୍ତି। ଇଏ ମୋରି ଆଗରେ ମୁଁ କେତେ ସୁନ୍ଦର ପିଲାଟିଏ ଭାବିଥିଲି, ମୋ ବାପାଙ୍କ ଠାରୁ ଇଏ ଗୋଟିଏ ସ୍ୱର୍ଗ ନେଇସାରିଲାଣି, ପୁଣି ଆଉ ଗୋଟେ ପାଦ ବଢ଼େଇଦେଲେ ମର୍ତ୍ତ୍ୟ। ଆଉ ଯେତେବେଳେ ତୃତୀୟ ପାଦକୁ ଦେଖାନ୍ତି ପ୍ରଭୁ, ଦେଖନ୍ତୁ ପ୍ରଭୁ ଦ୍ୱିପାଦ ନେଇଗଲେ, ତୃତୀୟ ପାଦ ଯେତେବେଳେ ଦେଖାନ୍ତି, ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ ଘୋର ସବଦେ ଦିଗ ପଙ୍କେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଅଦ୍ଭୁତ ବା ମନ ଶରୀର ପୁରିଲା ସ୍ୱର୍ଗ ଅଭ୍ୟନ୍ତର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ବଳି ଦେ ଆଚାର୍ଯ୍ୟ ସହିତେ ଅଛନ୍ତି ବା ମନ ଅଗ୍ରତେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ନିର୍ଗୁଣ ଆତ୍ମା ସେ ସ୍ୱଭାବେ କିବା ଉପମା ଦେବା ଭାବେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଇଏ ସ୍ୱଭାବେ ନିର୍ଗୁଣ ମାନେ ସିଏ ଗୁଣରୁ ବହୁ ଗୁଣରେ, ଆମେ ତାଙ୍କୁ କ'ଣ ଦେଇପାରିବା। ବିନି ଚରଣ ଭୂ ଆକାଶେ ପର୍ବତ ଚରଣ ଜଙ୍ଗ ଦେଶେ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ଗୁହ ଦେଶରେ ପ୍ରଜାପତି ଜଘନେ ଅସୁରେ ବସନ୍ତି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦ୍ୱିପାଦ ଦେଇସାରିଲା ପରେ ଯେତେବେଳେ ପ୍ରଭୁ ପଚାରିଲେ ତୃତୀୟ ପାଦ ଆଉ କେଉଁଠୁ ଦେବୁ, କହିଲେ ପ୍ରଭୁ ଦେଖନ୍ତୁ ଭକ୍ତ କେତେ ମହାନ। ପ୍ରଭୁ କହିଲେ ପ୍ରଭୁ ତୃତୀୟ ପାଦ କାହିଁ, ତୃତୀୟ ପାଦ ସିଲେ ସିଲେ ସିନା ମୁଁ ଦେବି, ଆପଣ ତୃତୀୟ ପାଦ ଦେଖାନ୍ତୁ ମୁଁ ନିଶ୍ଚୟ ଦେଖି ଦେବି। ଯାଉ ଜାଣିଛନ୍ତି ସଂସାରରେ କେହି ନାହାନ୍ତି, ଏ ଜମି ବାଡ଼ି ଏ ସବୁ ଆଜି ମୋର କାଲି ତାର ଏସବୁ କଥା ହବ, କିନ୍ତୁ ଏଇଭଳି ଗୋଟେ ବଡ଼ ସୁଯୋଗ ମିଳି ତାକୁ କାହିଁ ଛାଡ଼ିବେ, ତାକୁ ଛାଡ଼ି ନାହାନ୍ତି। ନା ବି ପ୍ରଦେଶେ ନଭ ଦିଶେ ଶପତ ସିନ୍ଧୁ ଋଷିକେଶେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ପୁରେ ବିରାଜେ ତାରା ଗଣ ଜେନେ ଅଳଙ୍କାର ଭୂଷଣ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଧର୍ମ ବିରାଜେ ହୃଦୟ ମଧ୍ୟେ ନିଜ ଶରୀର ଧୌର୍ଦ୍ଧେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି ଭକ୍ତର ଭାବରେ ନିଜେ ଆଜି ଭଗବାନଙ୍କର କଥା ଲେଖୁଛନ୍ତି। ଆଉ ଏପଟେ ଶୁକଦେବ ମଧ୍ୟ ତାଙ୍କର ଶିଷ୍ୟ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ପରୀକ୍ଷିତ ଭକ୍ତ ଭଗବାନଙ୍କର କଥା ଶୁଣନ୍ତୁ, ଆଉ ଗୋଟିଏ ପାଦ, ଆଉ ଗୋଟିଏ ପାଦ ତୃତୀୟ ପାଦ କେମିତି ସେ ନାଭି ଦେଶରୁ କେମିତି ବାହାରିଲା ଏବଂ ପାତାଳକୁ କାହିଁ ଗଲା ଏବଂ ସେ ପାତାଳକୁ ଯିବାବେଳେ କ'ଣ ହେଲା, ସେ କଥା ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ପ୍ରଭୁଙ୍କ ଗୁଣ ଗାଇ ଗାଇ ଯିବା ନିଶ୍ଚିତ ଭାବରେ। ଏ ସ୍ଥାନ ଆମ ପାଇଁ ଗୋଟିଏ ଏଭଳି ଏକ ସ୍ଥାନ ଯେଉଁ ସମୟରେ ଆମେ ଭଗବତ ଚର୍ଚ୍ଚା କରୁଛେ ଜୀବନରେ, ଯେତେବେଳେ ପର୍ଯ୍ୟନ୍ତ ଆମେ ସୁଯୋଗ ମିଳିଛି ଆମକୁ କହିବାକୁ ଆମେ କହି ଚାଲିଥିବା, ଯେତେବେଳେ ପର୍ଯ୍ୟନ୍ତ ଆମକୁ ଶୁଣିବାର ସାମର୍ଥ୍ୟ ଅଛି ସେ ସୁଯୋଗ ପ୍ରଭୁ ଦେଇଛନ୍ତି, ଶୁଣିଯିବା। ଏବଂ ଯେତେ ପର୍ଯ୍ୟନ୍ତ ହାତ ଗୋଡ଼ କାମ କରୁଛି ତାଙ୍କ କାମ କରିଯିବା, ତାଙ୍କ ନାମ ଗାଇଯିବା ଏବଂ ଆନନ୍ଦରେ ହରି ବୋଲ କହିଯିବା। ତେଣୁକରି ଆମେ ମଧ୍ୟ ସେହି କଥାକୁ ଆଜି ଏଇଠି ରଖିବା, ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା ଭାବରେ ଭାଗବତ ଏବଂ କହିବା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
प्यारी की जय जय भानु दुलारी राधा प्यारी की जय जय भानु दुलारी राधा प्यारी की जय जय गोविंद जय जय गोपाल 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 जय जय।